ହଉଛି ଫୁଲ ଫୁଟିଛି। ଏ ଧଣିଆ କିଆରି କାହାର? ମୋର ପା। ଧଣିଆ କେତେ କରିଛ ଏ ବର୍ଷ? 2.5 ମାଣେ। 2.5 ମାଣେ ଧଣିଆ କରିଛ। ଆଉ ଏ ଯୋଉ ଆଳୁ ଫାଳୁ ଲାଗିଛି ଆଉ ପିଆଜ ଏସବୁ କାହାରେ? ମୋର। ତମର। ଏ ଆଳୁ କଣ୍ଡିସନ ତ ବର୍ତ୍ତମାନ ଦର୍ଶକ ବନ୍ଧୁ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଳୁ ହେଲାଣି ନା ତାଡ଼ିକି ଦେଖିନାହାନ୍ତି? ନା ନା, ଗୁଳି ଗୁଳି ସବୁ, ଗୁଳି ଗୁଳି। ସବୁ ଛୋଟ ଛୋଟ ହେଇଛି। ଆଉ ଅଜା ଦେଖନ୍ତୁ, ଏଇଠି ଆମର ପିଆଜ ଚାଷ କରିଛନ୍ତି। ପିଆଜରେ ସବୁ ହେଲାଣି ସେଣ୍ଡା। ଅଜା, ନେଲେଣି ନା ପିଆଜ ସେଣ୍ଡା ଖାଇବା ପାଇଁ? ହଁ, ନେଇଥିଲି ଥରେ। ଥରେ ନେଇଛ। ମୁଁ ବି ଆଜି ଆଣିଥିଲି ଆମ ଘରକୁ, କିଛି ବାହାରି ଥିଲା। ଆଉ କ'ଣ ସବୁ ବାଇଗଣ ଫାଇଗଣ ସବୁ ଲଗେଇଛ ଘରେ ଖାଇବା ପାଇଁ? ହଁ, ବାଇଗଣ ଲାଗିଛି, କାକୁଡ଼ି ଲାଗିଛି, ନା ଇଏ ଜହ୍ନି ଲାଗିଛି, ଲଙ୍କା ଲାଗିଛି। ଆଉ ଘରେ ଖାଇବା ମୁତାବକ ସବୁ ଟିକେ ଭେରାଇଟି ଷ୍ଟୋର ହେଇଛି ଆଉ। ଭେରାଇଟି। ହଉ, ଅଜାଙ୍କର ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଦେଖେଇବି ଆପଣମାନଙ୍କୁ। ଅଜା ତାଙ୍କର ଏଇଠି ମଳେ ମଳେ ସବୁଥିରୁ କରିଛନ୍ତି ଚାଷ। ଦେଖନ୍ତୁ, ବାଇଗଣ, ଏଇଠି ପୋଟଳ ଲଗେଇଛନ୍ତି, ଜହ୍ନି, ଲଙ୍କା ସବୁ ଜିନିଷ ଲଗେଇଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଜା ଏଇଠି ତରଭୁଜ ଚାଷ କରିଥିଲେ। ତରଭୁଜ ଫୁଲ ଫୁଟିଲାଣି। ଆମର ତରଭୁଜ ଏ ବର୍ଷ ଲୋକ କେହି କରିନାହାନ୍ତି। ଆର ବର୍ଷ ଟିକେ ଫଳ ହେଲାନି, କମିଲା, ସେଥିପାଇଁ ତରଭୁଜ ଚାଷ କରିନାହାନ୍ତି। ତଥାପି ଦେଖନ୍ତୁ ଦର୍ଶକ ବନ୍ଧୁ, ଅଜା ଆମ ଲଗେଇଥିଲେ ତରଭୁଜ, ଫୁଲ ହେଲାଣି। ତରଭୁଜ ହେଲେ ଅଜାଙ୍କ ବିଲକୁ ଆସିକି ଖାଇବା, ଭିଡ଼ିଓ କରିବା। ଦେଖନ୍ତୁ, ଆଳୁ, ପୋଟଳ ବିଭିନ୍ନ ପ୍ରକାର ଚାଷ କରିଛନ୍ତି ଅଜା। ଆଉ ଅଜାଙ୍କୁ ପଚାରି ବୁଝିବା ଚାଷରେ କ'ଣ କେମିତି ଏ ବର୍ଷ ଲାଭ ହେଲା ନା ଲସ୍। ଅଜା, ଆପଣଙ୍କର ବୟସ କେତେ? ବୟସ 80। 80 ହେଲାଣି। 80 ବର୍ଷ ବୟସରେ ଏତିକି ସବୁ ଜିନିଷ କରିପାରୁଛନ୍ତି? ହଁ, କରିପାରୁଛୁ। ମୂଲିଆ ପତ୍ର ଲଗେଇ କରୁଛୁ। କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଚାଷ କରିବା ଆପଣଙ୍କର ଇଚ୍ଛା ଥିବ, ତାହେଲେ ବୟସ କିଛି ମାନେ ବାଧକତା ସାଜିପାରିବ ନାହିଁ। ଆପଣମାନେ ମଧ୍ୟ ଚାଷ କରନ୍ତୁ। ଦେଖନ୍ତୁ, 2.5 ଏକର ଚାଷ କରିଛନ୍ତି ଧଣିଆ। ଧଣିଆ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଫୁଲ ହେଇଛି ଅଜାଙ୍କର, ଦେଖୁଛନ୍ତି ତ? ଏଇଠି ତାଙ୍କର 5-6 ଖଣ୍ଡ କିଆରି ସେପଟ ପର୍ଯ୍ୟନ୍ତ ଲାଗିଛି ପୁରା। ଦେଖନ୍ତୁ, ସେ ଯାଏଁ ପୁରା ଲାଷ୍ଟ ଏଇ ମୁଣ୍ଡରୁ ଏଇଟା ବଡ଼ କିଆରିଟେ। ଆଉ ଏଇଠି ସବୁ ବିଭିନ୍ନ ଚାଷ କରିଛନ୍ତି। ପୋଟଳ ଅଜା କେତେ ଲଗେଇଛନ୍ତି? ପୋଟଳ 14, 12-13 ଗୁଣ୍ଠ। 12-13 ଗୁଣ୍ଠ ପୋଟଳ ଲଗେଇଛନ୍ତି। କଲରା 8 ଗୁଣ୍ଠ। କଲରା 8 ଗୁଣ୍ଠ। ବିଭିନ୍ନ ପ୍ରକାର ଫସଲ କରିଛନ୍ତି ଅଜା। ଦେଖନ୍ତୁ, ଏଇ କିଆରିଟା ପୋଟଳ। ବିରି 28 ଗୁଣ୍ଠ। ବିରି ବି 28 ଗୁଣ୍ଠ କରିଛନ୍ତି। ମାନେ ଗୋଟେ ଏକରରୁ ଆହୁରି 3 ଗୁଣ୍ଠ ଅଧିକ, 28। ଏଇ ସେଠି 16 ଗୁଣ୍ଠ, ସେଠି ଘୁଟଟା 12 ଗୁଣ୍ଠ। ହଁ, ଏମିତି ସବୁ ବିଭିନ୍ନ ପ୍ରକାର ଚାଷ ଅଜା କରିଛନ୍ତି। ହାରାହାରି ଆପଣ 7-8 ଏକର ଜମି ଚାଷ କରିଛନ୍ତି ଏ ବର୍ଷ। ଦେଖନ୍ତୁ ଦର୍ଶକ ବନ୍ଧୁ, 80 ବର୍ଷ ବୟସ ହେଲାଣି ଅଜାଙ୍କୁ, 8 ଏକର ଜମି ଚାଷ କରି ସବୁ ତୁଲେଇ ପାରୁଛନ୍ତି। ଧାନ ଏ ବର୍ଷ ଅଜା କେତେ ପାଇଲେ, ନା ଧାନ ହେଲାନି, ଧୋଇଗଲା? ନା, ଧାନ ଧୋଇଗଲା, କିନ୍ତୁ ଯାହା ହଉ 30-35ଟା ହେଇଛି। ହେଇଛି, ଘର ଖର୍ଚ୍ଚ ଚଳିଯିବ ଆଉ। ହଁ, ଘର ଖର୍ଚ୍ଚ ଚଳିବ। ଏ ବର୍ଷ ତ ଆମର ଧୋଇ ନଈ ଧୋଇ ହେଲା, ମାନେ 3-4 ଥର ବଡ଼ ବଡ଼ ପାଣି ହେଲା। ଆମ ଅଞ୍ଚଳ ଟିକେ ଧୋଇଆ ଅଞ୍ଚଳ, ଯଦିଓ କିଛି ଜମି ରହୁଛି ଆଉ କିଛି ଅଞ୍ଚଳ ଯାଉଛି, ନଈ ଧୋଇ ହେଇଯାଉଛି। ଦେଖନ୍ତୁ, ଏମିତି ଅଜାଙ୍କର ବିଭିନ୍ନ ପ୍ରକାର ଚାଷ, ପିଆଜଠୁ ଆରମ୍ଭ କରି ସବୁ ଚାଷ ଆପଣମାନଙ୍କୁ ଦେଖେଇଲି। ତରଭୁଜ ହେଲେ ଅଜା ଦେବେ ତ ଆମକୁ? ହଁ, ନବୁ। ହଉ, ଆଉ ତରଭୁଜ ହେଲେ ଆସିବି, ସେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ରହିଲି ଆଜି ପାଇଁ, ନମସ୍କାର।